কৃষক ভাই মানুষ কেতে মিল সহায়তা রাশি ওড়িশার কেতে কৃষক ভাই পাইবে এই প্যাকেজর ফাইদা সবুকিছি জাঁয়া পাই আমল সহ যুড়ি হয়ে রুত এবং আমিওটি স্কিপ নকর শেষ যা দেখুন যা দ্বারা কি মানে সব কিছু ডিটেলস রে বুঝিপারে তো ফ্রেন্ডস তাপূর্ণ চ্যানেল যদি প্রথম করে আসলে চ্যানেলটিকে এবে সবসক্রাইব করে অল বেল আইকন কু প্রেস করে দি এবং অল নোটিফিকেসন্রে ক্লিক করে দি ତ ଫ୍ରେଣ୍ଡସ୍ ସରକାରଙ୍କର କୃଷକମାନଙ୍କ ପାଇଁ ମଞ୍ଜୁର କରିଛନ୍ତି ଏକ ବହୁତ ବଡ଼ ଆର୍ଥିକ ପ୍ୟାକେଜ୍ ଯେଉଁଥିରେ କି ସାରା ଦେଶର କୃଷକ ଭାଇମାନେ ପାଇପାରିବେ କରୋନା କାଳ ପାଇଁ ସହାୟତା ରାଶି ତ ଫ୍ରେଣ୍ଡସ୍ ଆସନ୍ତୁ ଜାଣିନେବା কণ র কৃষক ভাই মানি এই বড় প্যাকেজটি মনরগা শ্রমিক মানুষ কোভিড সহায়তা তিনশো বাবন কোটি র্যাকেজ ঘোষণা করেছেন মুখ্যমন্ত্রী তিনশ বাবন কোটির প্যাকেজ ঘোষণা কলে মুখ্যমন্ত্রী শ্রী নবীন পট্টনাক ভিসি যুগে এই কার্যক্রম অনুষ্ঠিত হয়েছি রাজ্যের প্রায় তিরিশ লক্ষ নির্মাণ শ্রমিক ফলপ্রদ হপ্রু পর্যন্ত এই তিন মাছ মধ্যে କାମ କରିଥିବା ଶ୍ରମିକମାନଙ୍କୁ ସେମାନଙ୍କର ପ୍ରତ୍ୟେକ ଦିନର ମଜୁରୀ ସହିତ ଆଉ ଅତିରିକ୍ତ ପଚାଶ ଟଙ୍କା ପ୍ରଦାନ କରାଗଲା ଏହା ହିତାଧିକାରୀଙ୍କ ବ୍ୟାଙ୍କ ଏକାଉଣ୍ଟରେ ଜମା କରାଗଲା ଏହାଦ୍ୱାରା ପ୍ରତ୍ୟେକ ଶ୍ରମିକ ଚାରି ହଜାର ପାଞ୍ଚଶହ ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ମଜୁରୀ ପାଇଛନ୍ତି ସମୁଦାୟ ବତିଶ ଲକ୍ଷ ଶ୍ରମିକ ତିନିଶହ ବାବନ କୋଟିର ସହାୟତା ପାଇଲେ ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଲେ ଯେ ଗରିବ ଲୋକଙ୍କ ପାଇଁ ମୁଁ ହୃଦୟରେ ସବୁବେଳେ ସ୍ୱତନ୍ତ୍ର ସ୍ଥାନ ରହିଛି ଗରିବ ଲୋକଙ୍କ କାର୍ଯ୍ୟକ୍ରମ ମୋତେ ଅଧିକ ସନ୍ତୋଷ ଦେଇଥାଏ ବୋଲି ମୁଖ୍ୟମନ୍ତ୍ରୀ ମତବ୍ୟକ୍ତ କରିଥିଲେ ଆଜିର ଏହି ସହାୟତା ସେମାନଙ୍କ ପରିବାରର ଆର୍ଥିକ ଅସୁବିଧା ଦୂର କରିବାରେ ସାହାଯ୍ୟ କରିବ ବୋଲି ଆଶା ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ କୋଭିଡ ଦ୍ୱିତୀୟ ଲହରରେ ଗରିବ ଲୋକଙ୍କ ଅସୁବିଧା ଦୂର କରିବା ପାଇଁ ଷୋହଳଶହ ନବେ କୋଟି ଟଙ୍କାର ସ୍ୱତନ୍ତ୍ର କୋଭିଡ଼ ସହାୟତା ଘୋଷଣା କରିଛନ୍ତି ଏଥିରେ ଶ୍ରମିକମାନଙ୍କ ପାଇଁ ତିନିଶହ ବାବନ କୋଟିର ସହାୟତା ରହିଛି ଗତବର୍ଷ କୋଡ଼ିଏ କୋଟି ଶ୍ରମ ଦିବସ ସୃଷ୍ଟି ହୋଇଥିବା ବେଳେ ଚଳିତ ବର୍ଷ ଏପର୍ଯ୍ୟନ୍ତ ସାତ କୋଟି ଶ୍ରମ ଦିବସ ସୃଷ୍ଟି ହୋଇପାରିଛି ଏବଂ ବର୍ଷ ଶେଷ ସୁଦ୍ଧା ପଚିଶ କୋଟି ଶ୍ରମ ଦିବସ ସୃଷ୍ଟି ପାଇଁ ଲକ୍ଷ୍ୟ ରଖାଯାଇଛି ଗତ ଏକ ବର୍ଷ ଧରି ଆମର କୋଭିଡ଼୍ ଲଢ଼େଇ ମଧ୍ୟରେ ଲକ୍ଡାଉନ୍ ସଟ୍ଡାଉନ୍ ଯୋଗୁଁ ଗରିବ ଲୋକଙ୍କ ରୋଜଗାର କମିଛି ତେଣୁ ଲୋକଙ୍କ ଜୀବିକା ଉପରେ ଧ୍ୟାନ ଦେଇ ରାଜ୍ୟ ସରକାର ଚାଷୀ ଶ୍ରମିକ ଦୁଗ୍ଧ ଚାଷୀ ଉଠା ଦୋକାନୀ ସମସ୍ତଙ୍କ ପାଇଁ ଷୋହଳଶହ ନବେ କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି ବୋଲି ସେ କହିଥିଲେ କରୋନାର ଦ୍ୱିତୀୟ ଲହର ସମ୍ପୂର୍ଣ୍ଣ ଶେଷ ହୋଇନାହିଁ ବୋଲି ଦୋହରାଇ ସେ ସମସ୍ତଙ୍କୁ ଟିକା ନେବାକୁ ଓ କୋଭିଡ଼ ନିୟମ ମାନିବାକୁ ମଧ୍ୟ ଅନୁରୋଧ କରିଥିଲେ তো ফ্রেন্ডস এ লা আপন মানুষ আজর কিছু নূয় আপডেট এমি নূয় আপডেট পাই আমার চ্যানেল এবার হি সবসক্রাইব করে দিও যদি ভিডিওটি ভাল লাগেছে সমস্ত গোটে গোটে লাইকিং তো রাখছি ফ্রেন্ডস পুঁথে দেখা হব এমি কিছু নূয়া ভিডিওরে ঘরে রুহতু সুরক্ষিত রুহতু মাক পিধু সানিটাইজর লগাঁ